ଶାନ୍ତି। ଆଜି 12 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ରାହ୍ମଣ ହେଲେ ଚୁଟି ଅର୍ଥାତ୍ ସର୍ବୋତ୍ତମ, ଶୂଦ୍ର ହେଲେ ପାଦ ଅର୍ଥାତ୍ ସର୍ବକନିଷ୍ଠ। ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହେବେ, ସେହିମାନେ ହିଁ ଦେବତା ହୋଇପାରିବେ। ପ୍ରଶ୍ନ, ତୁମମାନଙ୍କର ଶୁଭ ଭାବନା କ'ଣ ଯାହାକୁ ଲୋକମାନେ ବିରୋଧ କରୁଛନ୍ତି? ଉତ୍ତର, ତୁମମାନଙ୍କର ଶୁଭ ଭାବନା ହେଲା ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯାଉ ଏବଂ ନୂତନ ଦୁନିଆ ସ୍ଥାପନ ହୋଇଯାଉ। ସେଥିପାଇଁ ତୁମେ କହୁଛ, ଏବେ ପୁରୁଣା ଦୁନିଆ ବିନାଶ ହେଲା କି? ହେଲା। ଏହି କଥାକୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ପ୍ରଶ୍ନ, ଏହି ଇନ୍ଦ୍ରପ୍ରସ୍ଥର ମୁଖ୍ୟ ନିୟମ କ'ଣ? ଉତ୍ତର, କୌଣସି ବି ପତିତ ଶୂଦ୍ରକୁ ଏହି ଇନ୍ଦ୍ରପ୍ରସ୍ଥର ସଭାକୁ ଅଣାଯାଇପାରିବ ନାହିଁ। ଯଦି କେହି ନେଇ ଆସନ୍ତି, ତେବେ ତାଙ୍କ ଉପରେ ମଧ୍ୟ ପାପ ଲାଗିଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଫୁଲ ବଗିଚା ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଆତ୍ମାରେ ଯେଉଁ ସବୁ କାମ କ୍ରୋଧ ରୂପକ କଣ୍ଟା ଅଛି, ସେଗୁଡ଼ିକୁ ବାହାର କରିଦେବାକୁ ହେବ। ଏହିଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଅଭିଶାପ ମିଳିଯିବ। 2 ନମ୍ବର, ସତ୍ୟ ଦୁନିଆର ମାଲିକ ହେବା ପାଇଁ ସତ୍ୟ ଅର୍ଥାତ୍ ପ୍ରକୃତ ସତ୍ୟନାରାୟଣଙ୍କର କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଏହି ମିଥ୍ୟା ଦୁନିଆ ପ୍ରତି ଅନାସକ୍ତ ହେବାକୁ ପଡ଼ିବ। ଆଜିର ବରଦାନ, ଲାଇଟ୍ ଆଧାରରେ ଜ୍ଞାନଯୁଗର ଶକ୍ତିଗୁଡ଼ିକୁ ପ୍ରୟୋଗ କରୁଥିବା ପ୍ରୟୋଗଶାଳୀ ଆତ୍ମା ହୁଅ। ବିସ୍ତାର, ଯେପରି ପ୍ରକୃତିର ଲାଇଟ୍ ବିଜ୍ଞାନ ଆଧାରରେ ଅନେକ ପ୍ରକାରର ପ୍ରୟୋଗ ସାକାର ରୂପରେ କରି ଦେଖାଇ ପାରୁଛ, ସେହିଭଳି ତୁମେମାନେ ଅବିନାଶୀ ପରମାତ୍ମା ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ତା ସହିତ ତୁମର ବାସ୍ତବିକ ସ୍ଥିତିର ଲାଇଟ୍ ଅର୍ଥାତ୍ ହାଲୁକା ପଣିଆର ଦ୍ୱାରା ଜ୍ଞାନ ଯୁଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ଯଦି ସ୍ଥିତି ଏବଂ ସ୍ୱରୂପ ଡବଲ୍ ଲାଇଟ୍ ଅଟେ, ତେବେ ପ୍ରୟୋଗର ସଫଳତା ବହୁତ ସହଜ ହୋଇଥାଏ। ଯଦି ପ୍ରତ୍ୟେକ ଆତ୍ମା ନିଜ ପ୍ରତି ପ୍ରୟୋଗ କରିବାରେ ଲାଗି ପଡ଼ିବେ, ତେବେ ପ୍ରୟୋଗଶାଳୀ ଆତ୍ମାମାନଙ୍କର ଶକ୍ତିଶାଳୀ ସଂଗଠନ ସୃଷ୍ଟି ହୋଇଯିବ। ଆଜିର ସ୍ଲୋଗାନ, ବିଘ୍ନର ଅଂଶ ଏବଂ ବଂଶକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି। ବିଘ୍ନର ଅଂଶ ଏବଂ ବଂଶକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।